ଆଜିଠାରୁ ଆରମ୍ଭ ହୋଇଛି ଐତିହ୍ୟସ୍ଥଳୀ ଖଣ୍ଡଗିରିରେ ମାଘ ମେଳା। ବିଶ୍ୱ ଶାନ୍ତି ନିମନ୍ତେ ସାଧୁ ସନ୍ଥ ଓ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ପରିବେଶ। ବିଧିବିଧାନ ଅନୁସାରେ ଆଜି ମାଘ ସପ୍ତମୀଠାରୁ ଆରମ୍ଭ ହୋଇ ମେଳା ନଅ ଦିନ ଚାଲିବ। ଜାଗମରା ପୋଖରୀରେ ଆଜି କଳସ ଯାତ୍ରା ଆରମ୍ଭ ହୋଇ ଖଣ୍ଡଗିରିରେ ପହଞ୍ଚିବା ପରେ ଅଗ୍ନିସ୍ଥାପନ ପରେ ପୂଜା ଆରମ୍ଭ ହୋଇଛି। ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଆମେ, ଏ ସାଧୁସନ୍ଥ ମଣ୍ଡଳୀଙ୍କ ତରଫରୁ ଆପଣ ପାଣିର ବ୍ୟବସ୍ଥା ଟିକିଏ ସାଧୁସନ୍ଥଙ୍କ ପାଇଁ ତୁରନ୍ତ କରାଯାଉ। ଇଏ ନଅ ଦିନ ଯଦି ପାଣିର ବ୍ୟବସ୍ଥା ଟିକିଏ କରାଗଲେ ସାଧୁସନ୍ଥମାନେ ଉପକୃତ ହେବେ। ପ୍ରଥମ ଦିନରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ 500ରୁ ଉର୍ଦ୍ଧ୍ୱ ନାଗା ସାଧୁ ସନ୍ଥ ବ୍ରାହ୍ମଣଙ୍କ ମାଘ ମେଳାକୁ ଆଗମନ ହୋଇଛି। ଚଳିତ ବର୍ଷ 1000ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ଆଗମନ ହେବ ବୋଲି କୁହାଯାଉଛି। ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣମୀରେ ଏଇ ଓଡ଼ିଶାର ପୁଣ୍ୟ ଧର୍ମକ୍ଷେତ୍ର ଖଣ୍ଡଗିରି ପାହାଡ଼ର ଚତୁର୍ପାଶ୍ୱରେ ଶହ ଶହ ସାଧୁସନ୍ଥମାନଙ୍କ ଦ୍ୱାରା ଧନୀକୁଣ୍ଡ ସ୍ଥାପନ କରାଯାଇ ଏଠାରେ 108 କୁଣ୍ଡ ଦେବସଭାରେ ସ୍ଥାପନ କରାଯିବ। ମାଘ ମେଳାକୁ ଆସୁଥିବା ସାଧୁସନ୍ଥମାନେ ସେମାନଙ୍କ ତପସ୍ୟା ବଳରେ ଅନେକ ରୋଗବ୍ୟାଧି ଭଲ କରିବାର ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଏବେଠାରୁ ମାନସିକଧାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। भारत की जो संस्कृति है उस पर अपनाते जा रहे हैं और अच्छे से इस साल और अगले वर्ष से अच्छा होने का है। कलश यात्रा भव्य रूप से होने जा रहा है। आप सब लोगों से उड़ीसा वासियों से यही अनुरोध करते हैं कि धर्म को जागृत करो और अपने आप को पहचानो। माघ मेला रे लोगों को कहली छिलमिल आलोक दुकान बाजार किणाबिका करबा भिन्न भिन्न ऑपेरा रे मनोरंजन करबा आरंभ होई सरिछि। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।